Welcome to primary study. Dear students, today we learn the poem Rain. First, I read the poem, then discuss about the question answer. Rain, rain, go away, little Johnny wants to play. Come again another day. ପିଲାମାନେ ଏଠାରେ RAIN ରେନ୍ ହେଉଛି ବର୍ଷା। ତୁମେମାନେ ସମସ୍ତେ ବର୍ଷା ହେବାର ଦେଖିଥିବ। ଏଠାରେ ସେହି ବର୍ଷାକୁ କବି କହୁଛନ୍ତି ରେନ୍ ରେନ୍ ଗୋ ଏୱେ। ବର୍ଷା ବର୍ଷା ତୁ ଚାଲିଯା। ଲିଟିଲ୍ ଜନି ୱାଣ୍ଟସ୍ ଟୁ ପ୍ଲେ। ତୁମ ପରି ଛୋଟ ପିଲାଟିଏ ଯାହା ନା ଲିଟିଲ୍ ଜନି ସେ ଖେଳିବାକୁ ଚାହୁଁଛି। କମ୍ ଏଗେନ୍ ଏନାଦର ଡେ। ତୁମେ ଅନ୍ୟ ଦିନେ ପୁଣି ଆସ। ଏଠାରେ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିନେବା। ପ୍ରଥମ କ୍ୱେଶ୍ଚନ୍ରେ ଅଛି ହୁ ସେଜ୍ ରେନ୍ ଟୁ ଗୋ ଏୱେ, ଦ ପଏଟ୍ ଅର୍ ଦ ମଦର ଅର୍ ଦ ଫାଦର ଅଫ୍ ଜନି। ଏଠାରେ କିଏ କହୁଛି ବର୍ଷାକୁ ଚାଲିଯିବା ପାଇଁ? କବି ନା ଜନିର ମା ନା ଜନିର ବାପା? ଆନ୍ସର୍ ଦ ପଏଟ୍ ସେଜ୍ ରେନ୍ ଟୁ ଗୋ ଏୱେ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି ହ୍ୱାଇ ଡଜ୍ ହି ଅର୍ ସି ୱାଣ୍ଟ ରେନ୍ ଟୁ ଗୋ ଏୱେ। କାହିଁକି ସେ ବର୍ଷାକୁ ଚାଲିଯିବା ପାଇଁ ଚାହୁଁଥିଲେ? ବିକଜ୍ ଦ ଲିଟିଲ୍ ଜନି ୱାଣ୍ଟସ୍ ଟୁ ପ୍ଲେ। କ୍ୱେଶ୍ଚନ୍ ନମ୍ବର 3ରେ ଅଛି ହୁ ୱିଲ୍ କମ୍ ଏଗେନ୍ ଏନାଦର ଡେ। ଏଠାରେ କାହାକୁ ଅନ୍ୟ ଦିନେ ଆସିବା ପାଇଁ କୁହାଯାଇଛି? ଦ ରେନ୍ ୱିଲ୍ କମ୍ ଏଗେନ୍ ଏନାଦର ଡେ।